ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଜଗନ୍ନାଥଙ୍କ ସୁନାବେଶରେ ବିଭ୍ରାଟ, ଜଗନ୍ନାଥଙ୍କ ଭଙ୍ଗା କିରଟକୁ ନେଇ ଉଠିଲା ପ୍ରଶ୍ନ। ସୁନାବେଶରେ ମହାପ୍ରଭୁ ଜଗନ୍ନାଥ ପିନ୍ଧିଲେ ଭଙ୍ଗା କିରଟ, ବେଶ ଉଲାଗି ବେଳେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ମୁକୁଟର ବାମ ପାଖରେ 3 ନମ୍ବର ପାଖୁଡ଼ା ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ସୁନାବେଶ ବେଳେ ଏହା ଜଣାପଡ଼ୁନଥିଲା। ଏହି ସ୍ଥାନ ଫୁଲ ଦ୍ୱାରା ସଜେଇ ହୋଇ ରହିଥିଲା, ହେଲେ ବେଶ ଉଲାଗି ବେଳେ ଏହା ସ୍ପଷ୍ଟ ଭାବେ ଜଣାପଡ଼ିଯାଇଥିଲା। ଜଗନ୍ନାଥଙ୍କ ମୁକୁଟ ପୂର୍ବରୁ ଭଙ୍ଗା ଥିବା ସତ୍ତ୍ୱେ ଏହାକୁ ଲାଗି କରାଯାଇଥିଲା ନା ପରେ ଭାଙ୍ଗି ଯାଇଥିଲା, ଏହା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ଭଣ୍ଡାର ମେକଅପ୍ କହିଛନ୍ତି କିରଟ ଆଣିବା ବେଳେ ଏହା ଭାଙ୍ଗିନଥିଲା, ପରେ ଏହା ଭାଙ୍ଗି ଯାଇଥିଲା। କିଛି ସେବାୟତଙ୍କ ମତରେ ଭଙ୍ଗା କିରଟ ପିନ୍ଧାଇବା ଠିକ୍ ହେଲା ନାହିଁ, ଏନେଇ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେବାୟତଙ୍କ ଠାରୁ ଭକ୍ତ ଏହି ଘଟଣା ଜାଣିବା ପରେ ବିରୁଦ୍ଧର ସ୍ୱର ଉଠାଇଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାହାକୁ ତଦନ୍ତ ଦାବି କରିଛନ୍ତି ଭକ୍ତମହଲ, ଯେଉଁଠି ମହାପ୍ରଭୁଙ୍କର ଅଳଙ୍କାର ମରାମତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଠି ସୁନାବେଶରେ ଭଙ୍ଗା ସୁନା କିରଟ ଲାଗି ହେବା ଘଟଣାକୁ ଭକ୍ତମହଲ ବି ସହଜରେ ହଜମ କରିପାରୁନାହାନ୍ତି। ବୁଧବାର ଅପରାହ୍ନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହ ବଡ଼ ଠାକୁର ଶ୍ରୀ ବଳଭଦ୍ର ମା ସୁଭଦ୍ରାଙ୍କ ପାଇଁ ଏକକାଳୀନ ସୁବର୍ଣ୍ଣ ଅଳଙ୍କାର ଶ୍ରୀମନ୍ଦିର ରତ୍ନଭଣ୍ଡାରୁ ଆସିଥିଲା। ଆସିବା ସମୟରେ ମହାପ୍ରଭୁଙ୍କ କିରଟ ସମ୍ପୂର୍ଣ୍ଣ ଅକ୍ଷତ ଥିଲା। ସୁନାର 2 ହାତୀମୁଣ୍ଡ ଓ 21 ସୁନାର ପାଖୁଡ଼ା କିରଟରେ ଲାଗିଥିଲା। କିରଟର 2 ପାର୍ଶ୍ୱରେ ଅର୍ଥାତ୍ ପାଖୁଡ଼ାର ଶେଷ 2 ପାର୍ଶ୍ୱରେ ହାତୀମୁଣ୍ଡ ରହିଥିଲା, କିନ୍ତୁ ମହାପ୍ରଭୁଙ୍କୁ ଲାଗି ପରେ ସୁନାର 2 ହାତୀମୁଣ୍ଡ ଓ ସୁନାର 20 ପାଖୁଡ଼ା ରଖିଥିବା ଦେଖିବାକୁ ମିଳିଛି। ବାମ ପାର୍ଶ୍ୱରୁ ହାତୀମୁଣ୍ଡ ପରେ ସୁନାର 3 ପାଖୁଡ଼ା ଗାୟବ ଥିବା ଦେଖିବାକୁ ମିଳିଛି, ଯାହା ଏବେ ବିରାଟ ପ୍ରଶ୍ନ ଠିଆ ହୋଇଛି। କିରଟର ଏହି ଭଙ୍ଗା ସ୍ଥାନକୁ ଲୁଚାଇବା ପାଇଁ ଏଥିରେ ମଲ୍ଲିଫୁଲର ମାଳ ଲଗାଯାଇଥିବା ଦେଖିବାକୁ ମିଳିଛି।